ହାଏ ସାଙ୍ଗମାନେ, ମୁଁ ଶିଳ୍ପା welcome କରିଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଧରିକି ଆସିଛି, ଯାହାକି ଆପଣମାନଙ୍କର ମୁହଁ କୁଞ୍ଚ କୁଞ୍ଚ, ଫୋଲ୍ଡ ଫୋଲ୍ଡ ହେଇଯାଏ ନା, ଚମ ପୁରା ଝିକି ହେଲା ପରି ହେଇଯାଏ, ଆଉ କମ୍ ହେଇଥିଲେ ବି ଅଧିକ ଏଜ୍ର ଲାଗନ୍ତି, ମୁହଁ ପୁରା ଫୋଲ୍ଡ ହେଇଯାଏ। ତ ସେଇଟା କେମିତି ଆପଣମାନଙ୍କର ଠିକ୍ ହେବ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଧରିକି ଆସିଛି। ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ ବାସ୍ ଚାଉଳ ଦରକାର ଆଉ ବାଦାମ ଦରକାର। ଚାଉଳ ଆମ ସ୍କିନ୍ ପାଇଁ ବହୁତ ହେଲ୍ପଫୁଲ୍। ମୁଁ ଆଗ ଭିଡ଼ିଓରେ ବି କହିଥିଲି ଏଇଟା। ଚାଉଳ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରେ, ରାଇସ୍ ପାଉଡ଼ର। ଆଉ ସେଥିରେ ଆପଣମାନେ ବାଦାମ ଆଡ଼୍ କରିବେ। ବାଦାମଟା ଆମ ସ୍କିନ୍ର ଯେଉଁ କୁଞ୍ଚା କୁଞ୍ଚା ହେଇଥାଏ, ସେଇଟା ଠିକ୍ ହେଇଯାଏ। ତ ଚାଉଳକୁ ଭଲ ଭାବରେ ଧୋଇଦେବେ। ଅଳ୍ପ ଟିକେ ହିଁ ନେବେ ଆଉ ତାକୁ ଭଲ ଭାବରେ ଦୁଇଥର ପାଣି ମାରିକି ଧୋଇଦେବେ ଚାଉଳକୁ ଭଲ ଭାବରେ। ତାପରେ ରାତି ସାରା ତାହିଁରେ ଅଳ୍ପ ପାଣି ଦେଇକିରି ଆଉ ବାଦାମ ଦେଇକିରି, ଦୁଇଟା ବାଦାମ ନହେଲେ ତିନିଟା ବାଦାମ, ଆପଣ ଯେତିକି ବି ପକେଇ ପାରିବେ, ତାକୁ ରାତି ସାରା ବତୁରେଇକି ରଖିବେ। ଆଜି ବତୁରେଇଲେ ମାନେ କାଲିକି ସେଇଟା ୟୁଜ୍ କରିବେ। ନେକ୍ସଟ ଡେ ଦିନ ଯେଉଁ ଚାଉଳ ବତୁରେଇକି ଆଉ ବାଦାମ ବତୁରେଇକି ଥିବ, ସେ ପାଣିକି ଫିଙ୍ଗିବେନି କେବେ। ସେ ପାଣି ବହୁତ ବଢ଼ିଆ ସ୍କିନ୍, ମାନେ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ, ଗ୍ଲୋ କରିବ ସ୍କିନ୍ ପୁରା। ସେ ପାଣିରେ ମୁହଁ ଧୋଇଦେବେ, ମାନେ ମୁହଁରେ ଲଗେଇଦେବେ ପାଣି ପୁରା, ଆଉ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଶୁଖି ସାରିଲା ପରେ ନର୍ମାଲ ପାଣିରେ ମୁହଁ ଧୋଇବେ। ଦେଖିବେ, ତାପରେ ସ୍କିନ୍ ଆପଣମାନଙ୍କୁ ଗ୍ଲୋ କରିବ। କେବେ ବି ଚାଉଳ ଯଦି ବତୁରେଇକି ରଖିଥିବେ, ତ ଚାଉଳ ଧୁଆ ପାଣିରେ ମୁହଁ ଧୋଇବେ, ବହୁତ ବଢ଼ିଆ ସାଇନିଂ ମାରିବ ଆଉ ଗ୍ଲୋ କରିବ। ଦେଖନ୍ତୁ, ମୋର ତ ବାଦାମ ଏବେ ବତୁରି ଯାଇଥିଲା, ଚାଉଳ ବି ବତୁରି ଯାଇଥିଲା। ମୁଁ ତାକୁ ମିକ୍ସ ଜାର୍ ପକାଇକି ତାକୁ ମିକ୍ସ କରିଦେବି। ଏବେ ଅଳ୍ପ ଚାଉଳ, ଦୁଇଟା ବାଦାମ ଅଳ୍ପ ହିଁ ଟିକେ ନେଇଛି, କାରଣ ଏଇଟା ଆପଣମାନେ ବନେଇକି ରଖିପାରିବେ, ଷ୍ଟୋର୍ କରି ଫ୍ରିଜ୍ରେ ରଖିପାରିବେ। ସପ୍ତାହକୁ ଦୁଇ ତିନି ଥର ୟୁଜ୍ କରିପାରିବେ। ସପ୍ତାହଟି ପରେ ଆଉ ୟୁଜ୍ କଲେ ସେଇଟା ମାନେ ଗୋଟେ ଖରାପ ହେଇଯାଏ, ଆଉ ୟୁଜ୍ କରିବାକୁ ହୁଏନି। ସପ୍ତାହଟି ପର୍ଯ୍ୟନ୍ତ ଆପଣ ଦୁଇ ତିନି ଥର ୟୁଜ୍ କରିବେ। ମୁଁ ଏଇଟା ବନେଇକି ଯେତିକି ରଖିଛି, ମୁଁ ଦୁଇ ତିନି ଥର ୟୁଜ୍ କରିବି। ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ତାପରେ ତାକୁ ପୁରା ପିଓର ପେଷ୍ଟ ବନେଇଦେବେ। ଖଦ ଖଦଡ଼ିଆ ରଖିବେନି, ପୁରା ପିଓର କରି ପେଷ୍ଟ ବନେଇଦେବେ। ତାପରେ ଆପଣ ଏମିତି ଗୋଟେ ଜାଲି ନେଇକିରି ତାହିଁରେ ଛାଣିଦେବେ। ଯାହା ବି ଖଦରା ଥିବ, ସବୁ ବାହାରି ପଡ଼ିବ ଆଉ ଛାଣିଦେବେ। ଯଦି ଆପଣଙ୍କ ପାଖରେ ଗ୍ରେସଲିନ୍ ଅଛି, ତା ଗ୍ରେସଲିନ୍ ୟୁଜ୍ କରିବା। ଯଦି ଗ୍ରେସଲିନ୍ ନାହିଁ, ତ ନର୍ମାଲ ଏଇ ବାଦାମ ଆଉ ଚାଉଳ ହିଁ ମୁହଁରେ ୟୁଜ୍ କରିବେ। କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ କେମିତି ମୋର ଅଛି, ଟିକେ ପତଳା ନାହିଁ କି ମୋଟା ନାହିଁ, ମିଡ଼ିୟମ୍ ଅଛି। ଆପଣମାନେ ଆକୁ ଷ୍ଟୋର୍ କରି ଫ୍ରିଜ୍ରେ ସପ୍ତାହଟି ପର୍ଯ୍ୟନ୍ତ ରଖିପାରିବେ। ଦେଖନ୍ତୁ, ମୁଁ ଏବେ ଗାଧେଇନି, ଗାଧେଇବାକୁ ଯିବି। ଆପଣମାନେ ଯେବେ ବି ଗାଧେଇବାକୁ ଯିବେ, ତା ପୂର୍ବରୁ ନହେଲେ ମୁହଁ ଧୋଇବେ, ନହେଲେ ସନ୍ଧ୍ୟା ଟାଇମ୍ରେ ସମସ୍ତେ ପ୍ରାୟତଃ ମୁହଁ ଫେସ୍ ୱାଶ୍ କରନ୍ତି। ତ ଫେସ୍ ୱାଶ୍ କରିବା ପୂର୍ବରୁ ମୁହଁରେ ମସାଜ କରିବେ। ଏଇଟା ମସାଜ କଲେ ମୁହଁରେ ବହୁତ ବଢ଼ିଆ ସାଇନିଂ ମାରିବ, ଗ୍ଲୋ କରିବ। କେବେ ବି ଆପଣମାନେ ଏମିତି ଗାଧେଇ ଯିବା ପୂର୍ବରୁ ମୁହଁରେ ମସାଜ କରିଦେବେ। ନର୍ମାଲ 5 ମିନିଟ୍ ମସାଜ କରିଦେବେ, ଗାଧେଇ ପକେଇବେ। ସନ୍ଧ୍ୟା ଟାଇମ୍ରେ 5 ମିନିଟ୍ ମସାଜ କରିଦେବେ, ମୁହଁ ଧୋଇଦେବେ, ବହୁତ ବଢ଼ିଆ ସାଇନିଂ ମାରିବ। ମୁଁ ଏବେ ଗାଧେଇନି। ଗାଧେଇ ଯିବା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କୁ ମୁହଁରେ ମୁଁ ମସାଜ କରିକି ଦେଖାଉଛି। ପୁରା ମୁହଁରେ ମସାଜ କରିବେ। ପୁରା ପତଳା ନା ଲଗେଇଛନ୍ତି ବୋଲି ହିଁ ଜଣାପଡ଼ିବନି। ଆପଣମାନେ ମସାଜ କରିକି ବି ରହିପାରିବେ। ମିନିମମ୍ ଅଧଘଣ୍ଟେ ଘଣ୍ଟାଟେ ରହିଲେ ବି କିଛି ଅସୁବିଧା ନାହିଁ, କାରଣ ଲଗେଇଛନ୍ତି ବୋଲି ହିଁ ଜଣାପଡ଼ିବନି। ଦେଖନ୍ତୁ, ମୁଁ ମୁହଁରେ ପୁରା ମସାଜ କରିଦେଇଛି। ଏବେ ଗାଧେଇକି ଆସିଲା ପରେ ମୋ ମୁହଁ ଆଗ ଅପେକ୍ଷା ସାଇନିଂ ମାରୁଛି ନା ନାହିଁ, ଗ୍ଲୋ କରୁଛି ନା ନାହିଁ, ଆପଣମାନେ ଭିଡ଼ିଓରେ ହିଁ ଦେଖିବେ। କାରଣ ମୋ ଭିଡ଼ିଓରେ ସଦାବେଳେ ହୋମ୍ ମେଡ୍ ରେମେଡ଼ି ହିଁ ମିଳିବ। ଯାହା ବି ଜିନିଷ ମୁଁ ୟୁଜ୍ କରିବି, ସବୁ ଘରେ ହିଁ ଥିବ। କିଛି ବି ଅସୁବିଧା ନାହିଁ ଆଉ ଇନଷ୍ଟାଣ୍ଟ ରିଜଲ୍ଟ ଆପଣ ଭିଡ଼ିଓରେ ଦେଖିଲେ ନା କେମିତି। Thank you ମୋ ଭିଡ଼ିଓ ପୁରା ଦେଖିଥିବାରୁ।